Hai, yo Jonat. মাছ ভাজি কড়াই গরম হলো তেল পকাই দেছি ଭାତ ବସେଇ ଦେଲି ପାଣି ଗରମ ହେଲେ ଚାଉଳ ପକେଇଲି ପାୱାର କଟ୍ ହେଇଛି ଅନ୍ଧାର ଦେଖାଯାଉଛି ପଳେଇ ଆସିବ କରେଣ୍ଟରେ ଠିକ୍ କରିବ ସମୟରେ କଡ଼େଇ ଗରମ ହେଲାଣି ତେଲ ପକାଇ ଦେଇଛି ଜିରା ପକାଇ ଦେଉଛି ଜିରା ଫୁଟିଲାଣି ଦୁଇଟା କଞ୍ଚା ଲଙ୍କା ପକାଇ ଦେଉଛି ପିଆଜ ଅଦା ରସୁଣ ଛେଚିକି ପକାଇ ଦେଉଛି କରେଣ୍ଟ ନାହିଁ ପୁରା ଅନ୍ଧାର କଟ କଟ କେଉଁଠି କ'ଣ ସଜଡ଼ା ଫଜଡ଼ା ହେଉଛି ଆଉ ଆଜି ଆମ ଘର ଭଳିଆ ଲାଗିଲା ଜଣେ ଆସି ଗୋଟେ ଫ୍ୟାମିଲି ରହୁଛନ୍ତି ଆଉ ସେଥିପାଇଁ ଲେଟ୍ ହେଇଗଲା ମାଛ ଯାଇକି ଆଣିଲି ବଜାରରୁ ବହୁତ ସକାଳେ ସାଧା ସବୁ ନେଇକି ରୋଷେଇ କରିକି ଦେଲି ଡାଲମା ଭାତ ଆଉ ଏମିତି ସବୁ ତରକାରୀକି ଦେଲି ଭଜା ଭଜା ସେ କଲା ସେଥିପାଇଁ ମୋ ବଜାରରୁ ମାଛ ଆଣିଲି ପୁଣି ଭାତ ତା ପାଇଁ ଟିକେ ରୋଷେଇ କରିଥିଲି ବାସୁମତୀ ଭାତ ଚାଉଳ ସେ ନେଇକି ଗଲା ମୋର ଉଷୁନା ଭାତ ମୁଁ ଖାଇଲି ନହେଲେ ମୋର ଗ୍ୟାସ୍ ହେଇଯିବ ଉଷୁନା ଭାତ ବସେଇଛି ଆଉ ମାଛ ତରକାରୀ କରିକି ଖାଇଲି ଜଣେ ଆସିଲେ ତ ଆମ ଘରେ ଆଜି ରହିଲେ ଭଡ଼ା ରହିଲେ ଭଡ଼ା ରହିଲେ ସେଥିପାଇଁ ଲେଟ୍ ଟିକେ ହେଇଗଲା ଲେଟ୍ କରିକି ରୋଷେଇ କରିଛି ଆଉ ଏବେ 10:30 ଏଗାରଟା ହେବ କାହିଁ ଦେଖିନି
ରୋଷେଇ ଷ୍ଟାର୍ଟ କଲା 10:30 କେତେ ହେଇଥିଲା ଦେଖ ରୋଷେଇ କରୁଛି ଟିକେ ଯାଉଛି ଟିକେ ଦେଖା ଶୁଣା କ'ଣ କରୁଛି ଏଇଠି ସେ ଜିନିଷ ପତ୍ର ସବୁ ବୋଇ ଯାଇଥାନ୍ତି ଗେଟ୍ କରୁଛି ଯାଉଛି ଇଏ କରୁଛି ରହିଲେ ଆଜିକାଲି ଗୁଣ୍ଡ ମସଲା ନେଇଛି ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ଧନିଆ ଗୁଣ୍ଡ କରି ମସଲା ଗୁଣ୍ଡ ଚିକେନ ମସଲା ଗୁଣ୍ଡ ସବୁ ନେଇଛି ପାଣିରେ ଭିଜେଇ ଦେଉଛି ମସଲା ହେଇଗଲାଣି ଦେଇଦେଉଛି ଆଜି ରୋଷେଇ କରିବି କରିବି କି ଡେରି ହେଇଯାଉଛି ଖାଲି ମାଛ ଫ୍ରାଏ କରିବି ଆଉ ମୋତେ ଆଳୁ ପକେଇଲେ ଭଲ ଲାଗେନି ମାଂସରେ କ'ଣ ମାଛରେ କ'ଣ ପୁଅ ଭାରି ଖୁସି ପାଏ ଖାଇବା ପାଇଁ ଆଳୁ ପକେଇବାକୁ କହେ ଆଉ ପୁଅ ଆଇଁଷ ଖାଉନି ମୁଁ ବି ଆଇଁଷ ଖାଉନଥିଲି ମୁଁ ଗୋଟିଏ ବର୍ଷର ପରେ ମା ଆଇଁଷ ଖାଇଲି ମାଛ ମାଂସ କ'ଣ ଷ୍ଟାର୍ଟ କଲି ଆଉ 2-3 ଦିନ ତଳେ ଆଣିଥିଲି ଆଜି ଆଣିଲି ଆଉ ଜମା ଆଇଁଷ ଖାଉନଥିଲି ଖାଉଥିଲି ଆଗରୁ ବାପୁ ସବୁ ଖାଉଥିଲୁ ଝିଅ ଖାଉଥିଲେ ସମସ୍ତେ ଖାଉଥିଲୁ ଠାକୁରଙ୍କ ଆଶ୍ରା ନେଇଯାଇଥିଲୁ ଆଉ ପୁଣି ସମସ୍ତେ ପାଟିଗଣ୍ଡ କଲେ ବୋହୁରାଗ କରି ଠାକୁରଙ୍କ ବାହାରେ ଖାଉଛି ଆଇଁଷ ମୁଁ ଖାଉଛି ପୁଅ କହୁଛି ମୁଁ ଖାଇବି ନାହିଁ ତମେ ଖାଅ ମୁଁ ଖାଉଛି ଆଉ ସେଥିପାଇଁ ଏକା ଖାଉଛି ତ 2 ମାଛ ଆଣିଛି 2 ମୋର ହେଇଯିବ ଆଉ ରାତିରେ 2 ମସଲା ହେଇଗଲାଣି ପାଣି ଟିକେ ଦେଇଦିଏ ଆଉ ସ୍ୱାଦ ଅନୁସାରେ ଲୁଣ କଥା କପିବା ବି ସବୁ ଭୁଲି ଯାଉଛି ରୋଷେଇ ମାଛରେ ପଡ଼ିଥିଲା ତ କମ୍ ଟିକେ ମୁଁ କମ୍ ଲୁଣ ଟିକେ ଖାଏ ବେଶୀ ଖାଏନି ମାଛ ପକେଇ ଦେଉଛି ଗରମ ମସଲା ପକେଇ ଦେଉଛି ତରକାରୀ ବର୍ତ୍ତମାନ ହେଇଯାଇଛି ଗ୍ୟାସ୍ ଅଫ୍ କରିଦେଉଛି ଭାତ ହେଇଗଲାଣି ଭାତ ଗାଳି ଦେଉଛି